ଦିବ୍ୟ ଉର୍ଜା ଯୋଗ ସେବା ସମିତିର ନିଆରା ଦୀପାବଳି ପାଳନ। ମିଠା ବାଣ୍ଟିଲେ, ଗୀତ ନାଚ କଲେ, ବରିଷ୍ଠ ନାଗରିକଙ୍କ ମୁହଁରେ ହସ ଫୁଟାଇଲେ। ସୁବର୍ଣ୍ଣପୁର ବଡ଼ଝିଙ୍କି ସ୍ଥିତ ମହିମା ବରିଷ୍ଠ ନାଗରିକ ଆଶ୍ରମରେ ଏକ ନିଆରା ଓ ନିରାଡମ୍ବର ଦୀପାବଳି ଉତ୍ସବ ପାଳିତ ହୋଇଯାଇଛି। ସଭାପତି ଗୋପାଳ ନେଗୀଙ୍କ ପରାମର୍ଶ ତଥା ଉପଦେଷ୍ଟା ପ୍ରସନ୍ନ କର୍ଣ୍ଣଙ୍କ ତତ୍ତ୍ୱାବଧାନରେ ଦିବ୍ୟ ଉର୍ଜା ଯୋଗ ସେବା ସମିତି, ମହିଳା ଯୋଗ ସମିତିର ମିଳିତ ପ୍ରୟାସରେ ମହିମା ବରିଷ୍ଠ ନାଗରିକର ଅନ୍ତେବାସୀଙ୍କ ସହ ମିଠା, ଫଳ ଓ ସୁସ୍ୱାଦୁ ଖାଦ୍ୟ ଖାଇବା ସହ ଗୀତ ନାଚ କରି ଖୁବ୍ ମଜା ନେଇଥିଲେ। ଦୀପାବଳି ଆଲୋକର ପର୍ବ ହୋଇଥିବାରୁ ଆଶ୍ରମ କ୍ୟାମ୍ପସରେ ପାରମ୍ପରିକ କେବଳ ଝିରଝିରି କୁପି ଲଗାଯାଇଥିଲା ଓ ଗୀତିକାର ବିଶିଷ୍ଟ କଣ୍ଠଶିଳ୍ପୀ ପୁରନ୍ଦର ଠେଲାଙ୍କ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ, କେରି କେରି ସୁନା ଦୁବ ନୃତ୍ୟ ଓ ଗୀତର ତାଲେ ତାଲେ ନାଚି ନାଚି ବେଶ୍ ମଜା ନେଇଥିଲେ ବୃଦ୍ଧ ବୃଦ୍ଧା ବାପା ମା। ଏହି କାର୍ଯ୍ୟକ୍ରମରେ ଯୋଗଗୁରୁ ମନୋଜ ପଣ୍ଡା, ସମ୍ପାଦକ ଶ୍ରୀବନ୍ତ ମିଶ୍ରଙ୍କ ସହ ମାତା ଯଶୋବନ୍ତୀ ମିଶ୍ର, କାହ୍ନୁ ସାହୁ, ରୁଦ୍ରାକ୍ଷ ସାହୁ, ଉମାକାନ୍ତ ମେହେର, ଅନିତା ମେହେର, ପିଣ୍ଟୁ ରଥ, ଯୋଗୀ ଦେବରଞ୍ଜନ ତ୍ରିପାଠୀ, ଶିବଶଙ୍କର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।